ଘରେ ଯଦି ସୁଜି ଆଉ କଦଳୀ ଅଛି, ତାହେଲେ ଏ ପିଠାଟାକୁ ପ୍ରସ୍ତୁତ କରନ୍ତୁ। ଦେଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆମେ ବିନା ତେଲ, ବିନା ଘିଅ, ବିନା ବଟରରେ ପ୍ରସ୍ତୁତ କରିପାରିବା। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା? ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠି ଅଧ କପେ ସୁଜି ନେଇଯାଇଛି। ଆପଣମାନେ ପିଠାଟାକୁ ଦେଖିଥିବେ, ସେଇ ସେଇ ସାଇଜ୍ର ପିଠାଟା ପାଇଁ ଅଧ କପେ ସୁଜି। ଆପଣମାନେ ସୁଜି ମୋଟା, ପତଳା, ଯେକୌଣସି ସୁଜି ଆପଣମାନଙ୍କ ପାଖରେ ଥିବ, ତାକୁ ନେଇପାରିବେ। ଏବେ ଟିକେ ଘିଅ ଦେଇଦେଲି। ସୁଜିଟାକୁ ବର୍ତ୍ତମାନ ଭାଜି ନେବା। 1ରୁ 2 ମିନିଟ୍ ସୁଜିଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣମାନେ ଯଦି ଘିଅ ଦେବାକୁ ଚାହୁଁନଥିବେ, ସୁଜିଟାକୁ ଖାଲି ଭାଜି ପାରିବେ। କିନ୍ତୁ ସୁଜିଟାକୁ ଟିକେ ଘିଅରେ ଭାଜିଲେ ସୁଜିଟା ଭଲ ବାସ୍ନା ହେବ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ଟିକେ ଭାଜିଲା ପରେ ଆମ ସୁଜିଟା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଠି ଆମେ ସୁଜିଟାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ସେଇ ସେମ୍ କରେଇରେ ମୁଁ ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେଲି। ଏବେ ଚିନିଟାକୁ କ୍ୟାରମେଲାଇଜ୍ କରିନେବା। ଚିନିଟାକୁ ଯେତେବେଳେ କ୍ୟାରମେଲାଇଜ୍ କରିବେ, ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ଛାଡ଼ିବେନି, ନହେଲେ ଚିନିଟା ପୋଡ଼ିଯିବ। ଆଉ ସେପଟେ ମୁଁ ଗୋଟେ କେକ୍ ଟିନ୍ ରେଡ଼ି କରିଦେଇଛି, ଯେଉଁଥିରେ ମୁଁ ପିଠା କରିବି। ତ ତାକୁ ଏବେ ସେଇ କ୍ୟାରମେଲାଇଜ୍ ଚିନିଟା ଆମର ଏଇଠି ପୁରା ହେଇଗଲାଣି। ସେ କେକ୍ ଟିନ୍ ଏବେ ଢାଳିଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏଇ ପ୍ରୋସେସଟାକୁ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ନହେଲେ ଚିନିଟା ଆମ ସାଙ୍ଗେ ସାଙ୍ଗେ ବସିଯିବ ଆଉ ପଛରେ ସ୍ପ୍ରେଡ଼୍ ହେଇପାରିବନି। ତେଣୁ ଆପଣମାନେ ଯେଉଁ ଜାଗାରେ ପିଠାଟାକୁ କରିବେ, ସେ ଜାଗାଟାକୁ ଆଗରୁ ପ୍ରଥମେ ରେଡ଼ି କରି ରଖିଥିବେ। ଆଉ ଚିନିଟା କ୍ୟାରମେଲାଇଜ୍ ହେଲା ମାତ୍ରକେ ତାକୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଦେଇ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଏଇଠି ଆମର କେକ୍ ଟିନ୍ର ସବୁଆଡ଼େ ଚିନିଟାକୁ ଭଲସେ ସ୍ପ୍ରେଡ଼୍ ହେଇଗଲାଣି। ସେ ଭିତରେ ଆମ ସୁଜିଟା ଏଠି ଥଣ୍ଡା ହେଇଗଲାଣି। ଏବେ ସୁଜିରେ ମୁଁ 2ଟା କଦଳୀ ଏବେ କାଟିକି ଦେଇଦେଉଛି। ମୁଁ ଏଠି ଛୋଟ ଛୋଟ କଦଳୀ ଯେହେତୁ ଥିଲା, ତେଣୁ 2ଟା କଦଳୀ ଦେଉଛି। ଆପଣମାନେ ଯାଙ୍କ ପାଖରେ ଯଦି ବଡ଼ କଦଳୀ ଥିବ, ତାହେଲେ ଗୋଟେ କଦଳୀ ଦେଇପାରିବେ। କାରଣ ଅଧ କପେ ସୁଜିରେ ଗୋଟେ କଦଳୀ ହିଁ ଠିକ୍ ହେବ, ଭାଗ ମାପ ଠିକ୍ ଗୋଟେ କଦଳୀ। ଏବେ ଏଥିରେ ଅଧ କପେ କ୍ଷୀର ଦେଇଦେବା ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ନେଇ ଆସିବା, ରେଡ଼ି କରିଦେବା। ଏଇଠି ଆମର ପେଷ୍ଟଟା ରେଡ଼ି ହେଇଗଲାଣି। ମୁଁ ଆଉ ଗୋଟେ କରେଇରେ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେଲି। କ୍ଷୀରଟା ଟିକେ ଫୁଟିବାକୁ ଦେବା। କ୍ଷୀରଟା ଫୁଟିଗଲେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ଏଥିରେ ଚିନି ଦେବା। ଆପଣମାନେ ଯେତିକି ପିଠାଟାକୁ ମିଠା କରିବାକୁ ଚାହୁଁଥିବେ, ସେ ଅନୁସାରେ ଚିନିଟା ଦେବେ। ଏବେ ଚିନିଟା ଆମର ମିଶିଗଲାଣି। ଏଇଠି ଟିକିଏ ମୁଁ ଲୁଣ ଦେବି। ଯେହେତୁ ଆମେ ମିଠା କରିବା ପିଠା କରିବା, ତେଣୁ ଜଷ୍ଟ ଟିକିଏ ଲୁଣ ଦେବା, ବେଶୀ ଲୁଣ ଦେବାନି। ଏ ଟିକେ ଲୁଣ ପକାଇ ଦେଇ ଗୋଳେଇ ଦେଲି। ତାପରେ ସେଇ ଯେଉଁ ଆମେ ପେଷ୍ଟଟା ରେଡ଼ି କରିଛେ, ତାକୁ ଏବେ ଏଥିରେ ଦେଇଦେବା। ଆଉ କୁକ୍ ହେବାକୁ ଦେବା। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିକିରି ତାକୁ କୁକ୍ କରିବା। ସାଙ୍ଗେ ସାଙ୍ଗେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଏଇଟା ବିଣ୍ଡା ବିଣ୍ଡା ହେଇଯିବ। କଣ୍ଟିନ୍ୟୁଅସଲି ଗୋଳେଇକି ଦେଖନ୍ତୁ, ଏବେ ଆମର ପୁରା ବ୍ୟାଟରଟା ରେଡ଼ି ହେଇଗଲାଣି। ଏବେ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଦେଇଦେବା ଆଉ ତାକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଟିକିଏ ବି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ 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 ଭିଡ଼ିଓ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତା'ର ଉପରଟାକୁ ପୁରା ପାଲିସ୍ କରିଦେଉଛି, ହେଲେ ପିଠାଟା ଆମର ଭଲସେ ସୁନ୍ଦର ହେଇକି ଦିଶିବ। ଏପଟେ ମୁଁ ଗୋଟେ ଜାଗାରେ ପାଣି ବସାଇ ଦେଇଛି। ପାଣି ଦେଇକି ତା ଦେହରେ ଗୋଟେ ଗିନା ଥୋଇ ଦେଇଛି। ଏବେ ଗୋଟେ କଭର୍ କରିଦେବା ଗୋଟେ ଜାଗାଟେ ଦେଇକିରି। ତାପରେ ଆମେ ସେଇ ପାଣି ଯେଉଁ ବସେଇଛେ, ସେଥିରେ ଏବେ ବସେଇଦେବା ଆଉ ଏକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। 20-25 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, ଆମର ପିଠାଟା ପୁରା ବଢ଼ିଆ ହେଇଗଲାଣି। ପୁରା ବାମ୍ଫ ହେଲେ ବାହାରୁଛି, ପୁରା ତାତିଛି। ତ ଏଇଠି ଜଷ୍ଟ ଏକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର ପୁରା ପିଠା ରେଡ଼ି। ଆମେ ଏବେ ବର୍ତ୍ତମାନ ଥଣ୍ଡା ହେଲା ପରେ ହିଁ ଏକୁ ଡିମୋଲ୍ଡ କରିବା। ଥଣ୍ଡା ହେବା ନ ହେବା ପୂର୍ବରୁ ତାକୁ ଡିମୋଲ୍ଡ କରିବେନି। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇକି ଆମର ପିଠାଟା ବାହାରିଗଲା। ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିବ। କାରଣ ଚିନିଟା ଯେହେତୁ କ୍ୟାରମେଲାଇଜ୍ ହେଇଛି, ତ ଚିନିଟାର କ୍ୟାରମେଲାଇଜ୍ ଟେଷ୍ଟଟା ମଧ୍ୟ ଆହୁରି ଗୋଟେ ଅନ୍ୟ ପ୍ରକାର ଲାଗେ। ତ ମୁଁ ଏବେ ଏଇଠି କାଟିକି ଦେଖୁଛି। ଏହାର ଭିତର ମଧ୍ୟ ଭଲ ସଫ୍ଟ ହେଇଛି। ଆଉ ଯେହେତୁ ଏଥିରେ କଦଳୀ ପଡ଼ିଛି, ତ ପିଠାଟା ଅବଭିୟସଲି ସଫ୍ଟ ହିଁ ହେବ। ଦେଖନ୍ତୁ, ଏବେ କାଟିକି ଆପଣମାନଙ୍କୁ ଦେଖୁଛି। ପିଠାଟାର ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ତା ଟେକ୍ସଚର୍ ମଧ୍ୟ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ପିଠାଟାର ଟେକ୍ସଚର୍ ମଧ୍ୟ ସେଭଳିଆ ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଭଳି ଟିକେ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଭଲ ଲାଗିଲା ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।